ଭାରି ବିଜେତା ଆଜିକାଲି ହଉନି, ଆଜିକାଲି ତ ହେଲିକପ୍ଟର ଧରି ସବୁ ବୁଲୁଛନ୍ତି ଲୋକଙ୍କର ସୁଖ ଦୁଃଖ ଜାଣିବା ପାଇଁ, ଲୋକଙ୍କର ଅଭିଯୋଗ ଗ୍ରହଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଖବରଟା ଆଗକୁ କେହି ପଚାରୁନାହାନ୍ତି। କ୍ଷମତାସୀନ ଲୋକଙ୍କର ଗୋଟେ ଅଭ୍ୟାସ ମଧ୍ୟ ନେଇଛି ଯେ ଏ ଖବରକାଗଜ ଯେଉଁ ତୃତୀୟ ନୟନ ହେବାକୁ ଯିଏ ଚେଷ୍ଟା କରୁଛି ତାକୁ କବ୍ଜାକୁ ନେଇଯିବା, ତାକୁ ତାକୁ ଧରିଦେବା ଏବଂ ତାକୁ ନିଜର କରିଦେବା, ତାହେଲେ ଆଉ ତୃତୀୟ କଥାଟି ବା ସତ କଥାଟି ପଦାକୁ ଆସିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୁଇଟି ଆଖି, ଗୋଟିଏ ତାଙ୍କର ଦଳୀୟ କର୍ମକର୍ତ୍ତାଙ୍କ ଆଖି, ଆଉ ଗୋଟିଏ ତାଙ୍କର ପ୍ରଶାସକମାନଙ୍କର ଆଖି। ଏ ଦୁଇ ଜଣ ଯେ ସତ କହୁଥିବେ ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଦୁଇ ଜଣଙ୍କ କଥାରେ ଯଦି ଭାରସାମ୍ୟ ନଥିବ ବା ତାଳମେଳ ନଥିବ ତାହେଲେ କୁଛ ଡାଲ୍ ମେ କୁଛ କାଲା ଜରୁର ହେ। ଏହି ସମୟରେ ତୃତୀୟ ନୟନର ଆବଶ୍ୟକତା ହେ। ଖବରକାଗଜ କ'ଣ କହୁଛି, ଆଗରୁ ରାଜା ମହାରାଜାମାନେ ଯେତେବେଳେ ଜାଣିବାକୁ ଚାହୁଁଥିଲେ ଶାସନର ଅବସ୍ଥା କ'ଣ ସେତେବେଳେ ଅନ୍ଧାରି ବିଜେ କରୁଥିଲେ, ଲୁଚି କରି ଅନ୍ଧାରରେ ଲୋକ କ'ଣ କଥାବାର୍ତ୍ତା ହେଉଛନ୍ତି ଶୁଣିବାକୁ ଚାହୁଁଥିଲେ। ସେଇ ଅନ୍ଧାରି ବିଜେର ପ୍ରତିରୂପ ହେବା କଥା ଗୋଟିଏ ଖବରକାଗଜ। ଖବରକାଗଜ କ'ଣ କହୁଛି, ସତ କଥାଟି କ'ଣ, କଲେକ୍ଟର ତ ଏ କଥା କହୁଛି, ଦଳୀୟ କର୍ମୀମାନେ ଏ କଥା କହୁଛନ୍ତି, ସେ ନିଜ ନିଜ ସ୍ୱାର୍ଥରୁ ଅନେକ କଥା କହୁଥାଇ ପାରନ୍ତି, କିନ୍ତୁ ଖବରକାଗଜର ମଧ୍ୟ ନିଜ କଥା ରହିବା ଦରକାର।